ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମିରଞ୍ଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଆପଣମାନଙ୍କର କୌଣସି ଡାଉଟ୍ ମହାପ୍ରଭୁଙ୍କ ରିଲେଟେଡ଼୍ ଅଛି କି ଆଉ ଜଗନ୍ନାଥ ମହାପ୍ରଭୁଙ୍କ ରିଲେଟେଡ଼୍ ଆଉ କେଉଁ ଟପିକ୍ ଉପରେ ଆମେ ଭିଡ଼ିଓ ତିଆରି କରିବା। ତ ବହୁତ ଲୋକ ବହୁତ ଗୁଡ଼ିଏ ସଜେସନ୍ ଦେଇଛନ୍ତି। ପ୍ରତ୍ୟେକ ସଜେସନ୍କୁ ଗୋଟେ ଗୋଟେ କରି ମୁଁ ଚେଷ୍ଟା କରିବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଣିବାକୁ। ସବୁଠୁ ଅଧିକ ସଜେସନ୍ ଆମର ଓଡ଼ିଆ ଭାଇ ଭଉଣୀ ତଥା ହିନ୍ଦୀ ଭାଇ ଭଉଣୀ ଦୁଇ ଜଣ ଯାକ କରିଥିଲେ ଯେ ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡେଇଲିରେ ସଜଉଛନ୍ତି, ମାନେ ନର୍ମାଲ୍ ଡେଜ୍ରେ ଯେଉଁ ମୁଁ ବେଶ କରିକି ପିନ୍ଧୋଇକିରି, ବସ୍ତ୍ର ପିନ୍ଧେଇକିରି, ପାଟମାନେ ଯେମିତି ମନ୍ଦିରମାନଙ୍କରେ ପିନ୍ଧାନ୍ତି, ଯେଉଁ ସେ ଷ୍ଟାଇଲ୍ରେ, ଓଡ଼ିଶା ଷ୍ଟାଇଲ୍ରେ ଯେଉଁ ମୁଁ ପିନ୍ଧେଇକିରି ସଜେଇକି ବସଉଛି, ସେଇଟା ଆମକୁ ଟିକେ ଏଲାବରେଟ୍ କରିକି ବୁଝାନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା, ମନ୍ଦିରମାନଙ୍କରେ ବଡ଼ ବଡ଼ ପାଟକୁ ଫୋଲ୍ଡ କରିକିରି ସାଇଜ୍ରେ ପିନ୍ଧେଇ ଦେଇଥାନ୍ତି ପୂଜାରୀମାନେ ବା ପୂଜକମାନେ। କିନ୍ତୁ ଘରେ ଛୋଟ ବିଗ୍ରହଙ୍କୁ ସେପରି ବଡ଼ ବା ଲମ୍ବା ପାଟମାନ ବା ପାଟ ଟାଇପ୍ ବସ୍ତ୍ର ପିନ୍ଧେଇବା ଟିକେ କଷ୍ଟସାଧ୍ୟ ଅଟେ। ତେଣୁ ଆମେ ଯେଉଁ ବି ବସ୍ତ୍ର ଆପଣ ନେଉଛନ୍ତି, ତାକୁ କାଟିକିରି ପାର୍ଟ ପାର୍ଟ କରିକି ଆମେ ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଆଉ ସୁଲଭ ଆଉ ସରଳ ଭାବରେ ଆମେ ମହାପ୍ରଭୁଙ୍କୁ ପିନ୍ଧେଇ ପାରିବା। ତ ସେଇ ରିଲେଟେଡ଼୍ ଆଜିର ଏହି ଭିଡ଼ିଓ ରହିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ବସ୍ତ୍ର ପିନ୍ଧେଇବାକୁ ଯାଉଛି। ବଡ଼ ଭାଇ ବଳଭଦ୍ର ମହାପ୍ରଭୁ, ଅର୍ଥାତ୍ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କୁ କିପରି ବସ୍ତ୍ର ପିନ୍ଧେଇ ପାରିବେ, ତାର ଭିଡ଼ିଓ ମୁଁ ହିନ୍ଦୀ ଚ୍ୟାନେଲରେ ପକାଇଥିଲି। ଆଉ ଓଡ଼ିଆ ଚ୍ୟାନେଲରେ ଜଗନ୍ନାଥ ମହାପ୍ରଭୁଙ୍କୁ କିପରି ଆମେ ଓଡ଼ିଶା ଷ୍ଟାଇଲରେ ବସ୍ତ୍ର ପିନ୍ଧେଇ ପାରିବା, ସେଇ ରିଲେଟେଡ଼୍ ଭିଡ଼ିଓ ଆଣିବି ବୋଲି କହିଥିଲି। ତ ଆସନ୍ତୁ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ କଲର୍ର ବସ୍ତ୍ର ଆପଣ ପିନ୍ଧେଇବାକୁ ଚାହୁଁଛନ୍ତି, ତାକୁ ପ୍ରଥମତଃ ଅଣ୍ଟା ପାଖରେ ଗୋଟେ କଲର୍ ପିସ୍ର ବସ୍ତ୍ର ପିନ୍ଧେଇ ଦିଅନ୍ତୁ, ଯେପରି ଭିଡ଼ିଓରେ ଆପଣ ଦେଖିପାରୁଥିବେ। ପିନ୍ଧେଇ ସାରିବା ପରେ ଏବେ ଆମେ ମହାପ୍ରଭୁଙ୍କ ମସ୍ତକ ଉପରେ ବସ୍ତ୍ର ପିନ୍ଧେଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓରେ ଦେଖାଇଲା ଭଳି ଗୋଟେ ବଡ଼ ସୂତା ମହାପ୍ରଭୁଙ୍କ ମୁଣ୍ଡର ପଛପଟ ସାଇଡ଼ରୁ ଆଣିକରି ରଖନ୍ତୁ, ଯେପରି ଭିଡ଼ିଓରେ ଆପଣ ଦେଖିଲେ। ତତ୍ପରେ ଆପଣ ଗୋଟେ ବର୍ଗାକୃତି ବା ସ୍କୋୟାର ଆକାରର ହଳଦିଆ ରଙ୍ଗର ହେଉ ବା ଯେକୌଣସି ରଙ୍ଗର ଆପଣ ବସ୍ତ୍ର ନେଉଛନ୍ତି, ସେ ରଙ୍ଗର ବସ୍ତ୍ରକୁ କାଟନ୍ତୁ ଆଉ ତାକୁ କର୍ଣ୍ଣରରୁ ଫୋଲ୍ଡ କରନ୍ତୁ, ଯେପରିକି ତ୍ରିଭୁଜାକୃତି ଆକାର ସୃଷ୍ଟି ହେବ। ତ୍ରିଭୁଜାକୃତି ଆକାର ସୃଷ୍ଟି ହୋଇସାରିବା ପରେ ଭିଡ଼ିଓରେ ଦେଖାଇଲା ଭଳି ମହାପ୍ରଭୁଙ୍କ ମୁଣ୍ଡର ପଛ ଭାଗରୁ ଆଣି ତାକୁ ଅଣ୍ଟା ପାଖରେ ରଖନ୍ତୁ। ତାର ଦୁଇଟା ଯାକ ପାର୍ଟକୁ, ଅର୍ଥାତ୍ ଦୁଇଟା ଯାକ ସାଇଡ଼କୁ ଆଣିକରି ଅଣ୍ଟା ପାଖରେ ରଖନ୍ତୁ, ଯେପରି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ବେଶୀ ଟିକେ ଲମ୍ବା ଅଛି ତ ଆପଣ ଅଣ୍ଟା ପାଖରେ ତାକୁ ସାଇଜ୍ରେ ବାନ୍ଧି ପାରିବେ, ନଚେତ୍ ଯଦି ଛୋଟ ଅଛି, ସୂତା ଦ୍ୱାରା ଅଣ୍ଟା ପାଖରେ ତାକୁ ବାନ୍ଧି ଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯେଉଁ ଦୁଇଟା ସୂତା ଆମେ ମୁଣ୍ଡ ସାଇଡ଼ରୁ ଆଣିଥିଲେ ବା ମୁଣ୍ଡ ପଛପଟୁ ଆଣିଥିଲେ, ସେ ଦୁଇଟା ସୂତା ଭିତର ପୋର୍ସନରେ ରହିବ, ଯାହାଫଳରେ କି ଆପଣ ଭିଡ଼ିଓରେ ଦେଖିଲା ଭଳି ସୂତା ଦୁଇଟାକୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସୂତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସୂତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଛକୁ ନେଇକରି ଆପଣ ବାନ୍ଧି ପାରିବେ। ଏପରି ବାନ୍ଧିବା ଦ୍ୱାରା ଆଉ ତତ୍ପରେ ଅଣ୍ଟା ପାଖରେ ତଳ ପୋର୍ସନର କପଡ଼ାଟିକୁ ସୂତାରେ ବାନ୍ଧି ଦେବା ଦ୍ୱାରା ଆପଣଙ୍କ ମୁଣ୍ଡ ପାଖଟି ମହାପ୍ରଭୁଙ୍କ ପୁରା ପ୍ରପରଲି କଭର୍ ହେଇଯିବ ଆଉ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚେହେରାଟି ଦର୍ଶାୟମାନ ବା ଦୃଶ୍ୟମାନ ହେବ। ଏପରି ବସ୍ତ୍ର ପିନ୍ଧେଇ ସାରିବା ପରେ ବହୁତ ଲୋକଙ୍କର ପ୍ରଶ୍ନ ଥାଏ ଯେ ଆପଣ ଯେଉଁ ପାଞ୍ଚି କରିକିରି ପିନ୍ଧାନ୍ତି ମହାପ୍ରଭୁଙ୍କୁ, ସେଇଟା କିପରି ପିନ୍ଧାନ୍ତି? ତ ତା ପାଇଁ ଗୋଟେ ଲମ୍ବା ବସ୍ତ୍ର ଆପଣ ନିଅନ୍ତୁ। ସେ ଲମ୍ବା ବସ୍ତ୍ରକୁ ଭିଡ଼ିଓରେ ଦେଖାଇଲା ଭଳି ଫୋଲ୍ଡ କରିଦିଅନ୍ତୁ। ଯେଉଁ ପଟ ଭାଗଟି ଆପଣ ଉପରେ ରଖିବାକୁ ଚାହୁଁଛନ୍ତି, ତାର ଦୁଇଟା ସାଇଡ଼୍ ଆସିବ। ସେ ଦୁଇ ସାଇଡ଼୍ରୁ ଯେଉଁ ସାଇଡ଼୍ଟିକୁ ଆପଣ ଉପରେ ରଖିବାକୁ ଚାହୁଁଛନ୍ତି, ସେ ସାଇଡ଼୍ରେ ଭିଡ଼ିଓରେ ଦେଖାଇଲା ଭଳି ଗୋଟେ ଲମ୍ବା ସୂତା ବାନ୍ଧି ଦିଅନ୍ତୁ। ଆଉ ସେ ଲମ୍ବା ସୂତାକୁ ବାନ୍ଧିକରି ମହାପ୍ରଭୁଙ୍କ ଅଣ୍ଟା ପାଖରେ ତାକୁ ବାନ୍ଧି ଦିଅନ୍ତୁ। ଅଣ୍ଟା ପାଖରେ ମହାପ୍ରଭୁଙ୍କ ବାନ୍ଧି ସାରିବା ପରେ ବସ୍ତ୍ରର ତଳ ଭାଗକୁ ଦୁଇ ଭାଗରେ ବିଭକ୍ତ ହୋଇଯିବ ସେ ବସ୍ତ୍ର। ଦେନ୍ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାଟେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାଟେ ଆପଣ ଯେତେବେଳେ ବାହା ଆଗକୁ ଆଣିକରି ଭିଡ଼ିଓରେ ଦେଖାଇଲା ଭଳି ରଖିବେ, ତାହେଲେ ଫୁଲ ସଦୃଶ୍ୟ ଆମର ଯେଉଁ ପାଞ୍ଚି, ଯେଉଁଟାକି ଆପଣ ପଚାରନ୍ତି ହାତକୁ ହାତ କିପରି ପିନ୍ଧାନ୍ତି, ସେଇଟା ଆପଣଙ୍କର ଦୃଶ୍ୟମାନ ହେବ ବା ଆସିଯିବ। ଏହିପରି ଭାବେ ମହାପ୍ରଭୁଙ୍କର ପାଞ୍ଚି ବା ଅଣ୍ଟା ପାଖର ବସ୍ତ୍ରଟିକୁ ବାନ୍ଧି ସାରିବା ପରେ ଆପଣ ଦେଖିବାକୁ ପାଇବେ ଯେ ମହାପ୍ରଭୁଙ୍କ ହାତ ପାଖରେ ଟିକେ ଗେପ୍ ଅଛି। ତ କିପରି ବାନ୍ଧିବା? ଗୋଟେ ଲମ୍ବା ବସ୍ତ୍ର, ଯେଉଁ କଲର୍ର ଆପଣ ନେବାକୁ ଚାହୁଁଛନ୍ତି, ସେ କଲର୍ର ନେଇକରି ପାଞ୍ଚି ତଳ ବାଟେ ନେଇ ହାତ ଦି ସାଇଡ଼୍ରେ ଗୋଟେ ଗେପ୍ ଥିବ। ଦର୍ଶକ ବନ୍ଧୁ, ଦୁଇଟା ଗେପ୍ ରହିବ। ସେ ଗେପ୍ ବାଟେ କପଡ଼ାଟିକୁ କାଢ଼ି ମହାପ୍ରଭୁଙ୍କ ହାତ ଉପରେ ପକାଇ ପୁଣି ଅଣ୍ଟା ପାଖକୁ ନିଅନ୍ତୁ। ଆପଣ ଏଇ ପ୍ରୋସେସ୍ଟିକୁ ଭିଡ଼ିଓରେ ଭଲ ଭାବେ ଦେଖାଇ ପାରିବେ। ଏଲାବରେଟ୍ କରିକି ବୁଝେଇବା ଟିକେ ଅସୁବିଧା ହେବ, କାରଣ ଏଇଟା ପ୍ରାକ୍ଟିକାଲ ଜିନିଷ। ପ୍ରାକ୍ଟିକାଲି ଆପଣ ଦେଖିଲେ ହିଁ ବୁଝିପାରିବେ। ତେଣୁ ଭିଡ଼ିଓଟିକୁ ପୂର୍ଣ୍ଣ ଭାବେ ଦେଖନ୍ତୁ। ହାତ ପାଖରୁ ନେଇକରି ଅଣ୍ଟା ପାଖରେ ରଖିବା ଦ୍ୱାରା ଅଣ୍ଟା ପାଖରେ ଆପଣ ସୂତା ନେଇକରି ବାନ୍ଧି ପାରିବେ, ନଚେତ୍ ପଛପଟେ ନେଇକରି ମଧ୍ୟ କପଡ଼ାଟିକୁ ବାନ୍ଧିବେ। ଦର୍ଶକ ବନ୍ଧୁ, ବିଗ୍ରହଙ୍କର ସାଇଜ୍ ଅନୁଯାୟୀ ଆପଣ ବସ୍ତ୍ର ଗୁଡ଼ିକୁ ନେବେ। ତତ୍ପରେ ପିନ୍ଧେଇଲା ବେଳେ ମଧ୍ୟ ଆପଣଙ୍କୁ କିଛି କିଛି ଆଡ଼ଜଷ୍ଟମେଣ୍ଟ ନିଜ ଦ୍ୱାରା କରିବାକୁ ପଡ଼ିବ, କାରଣ ପ୍ରତ୍ୟେକ ବିଗ୍ରହ ଅନ୍ୟ ଅନ୍ୟ ବିଗ୍ରହଙ୍କଠୁ ଅଲଗା, ଭିନ୍ନ ଭିନ୍ନ ଅଟନ୍ତି। ଏବେ ଆପଣ ଦୃଶ୍ୟମାନ ହେବେ କି ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ନର୍ମାଲ ଡେଜ୍ରେ ଏପରି ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ମୋ ଘରେ ବସ୍ତ୍ର ପିନ୍ଧେଇ ଥାଏ। ଦର୍ଶକ ବନ୍ଧୁ, ଏଇଟା ମୁଁ ଗୋଟେ ସହଜ ଉପାୟ ଆପଣମାନଙ୍କୁ କହିଲି। ତ ଏହିପରି ଭାବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ସଜେଇ ପାରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଷ୍ଟେପ୍ ୱାଇଜ୍ ଆପଣ ସଜେଇଲେ, ସେଇ ଷ୍ଟେପ୍ସକୁ ବଳଭଦ୍ର ମହାପ୍ରଭୁଙ୍କ ଉପରେ ଆପ୍ଲାଏ କରନ୍ତୁ। ବଳଭଦ୍ର ମହାପ୍ରଭୁଙ୍କୁ ମଧ୍ୟ ଆପଣ ଏହିପରି ଭାବେ ସଜେଇ ଦେବେ। ଭିଡ଼ିଓ ବେଶୀ ଲମ୍ବା କରୁନି, ଏଣୁ ବଳଭଦ୍ର ମହାପ୍ରଭୁଙ୍କ ବସ୍ତ୍ର ଭିଡ଼ିଓଟି ଆପଣଙ୍କୁ ଏଇ ଭିଡ଼ିଓ କ୍ଲିପ୍ରେ ଦେଉନି। ଫିର୍ ବି ଯଦି ଆପଣ ଦେଖିବାକୁ ହିଁ ଚାହୁଁଛନ୍ତି, ତାହେଲେ ହିନ୍ଦୀ ଚ୍ୟାନେଲକୁ ଆମର ଯାଆନ୍ତୁ। ହିନ୍ଦୀ ଚ୍ୟାନେଲରେ ମୁଁ ବଳଭଦ୍ର ମହାପ୍ରଭୁଙ୍କର ବେଶ ଭିଡ଼ିଓ ପକାଇଛି। ଆଶା କରୁଛି ଆପଣମାନଙ୍କୁ ସେଇଟା ବି ଭଲ ଲାଗିବ। ତ ଭିଡ଼ିଓଟି ଯଦି ଦର୍ଶକ ବନ୍ଧୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପ୍ରତ୍ୟେକ ଟପିକ୍ ଯେଉଁଗୁଡ଼ାକ ଆପଣ ମୋତେ କମ୍ୟୁନିଟି ପୋଷ୍ଟରେ କମେଣ୍ଟ କରିଛନ୍ତି, ତା ଉପରେ ଭିଡ଼ିଓସ୍ ଆଗକୁ ଆସିବ। ଆଉ ଆମର ଏହି ଚ୍ୟାନେଲଟିକୁ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ହିନ୍ଦୀ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ଏବେ ପର୍ଯ୍ୟନ୍ତ ମୋତେ ଯେତି ମିଳିଛି, ମୁଁ ସେଇଟା ମହାପ୍ରଭୁଙ୍କ କୃପା ଅନୁଭବ କରୁଛି। ଆଉ ଏହିପରି ଭାବେ ଆପଣଙ୍କର ଭଲ ପାଇବା ଆଗକୁ ରହୁ ବୋଲି ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଶା ଭିକ୍ଷା କରୁଛି। ତ ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ। ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି, ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।